ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗଣେଶ କ୍ରିଏଟିଭ ଓଡ଼ିଶାକୁ। ତ ଆଜି ଆମେ ଭୋଟର ଆଇଡି କାର୍ଡ କିପରି ତିଆରି କରି ସେ ବିଷୟରେ ଆପଣଙ୍କୁ କହିବା ଆଲୋଚନା କରିବା। ତ ଆପଣ ଭୋଟର ଆଇଡି କାର୍ଡ ନିଜ ମୋବାଇଲରେ ନିଜ ଘରେ ବସି କିପରି ଆପ୍ଲାଏ କରିପାରିବେ ସଠିକ ଭାବେ ତା ପ୍ରୋସେସ ମୁଁ ଆପଣଙ୍କୁ ଆଜି କହିବି। ତ ମୋ ଭିଡ଼ିଓକୁ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଯିଏ ଫାଷ୍ଟ ଟାଇମ୍ ଆସୁଛନ୍ତି ସେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କାରଣ ଭିଡ଼ିଓ ସବସ୍କ୍ରାଇବ କଲେ ନେକ୍ସଟ ନୋଟିଫିକେସନ କିମ୍ବା ନେକ୍ସଟ କିଛି ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନିଶ୍ଚିତ ସେ ନୋଟିଫିକେସନ ଆଲର୍ଟ ହବ। ତ ଆଲର୍ଟ କରିବା ଭୁଲିବେନି, ସବସ୍କ୍ରାଇବ କରିବା ଭୁଲିବେନି। ତ ମୁଁ ନୂଆ ନୂଆ ଜିନିଷ ନେଇକି ସବୁବେଳେ ଆସେ। ଆଜି ଭୋଟର ଆଇଡି କାର୍ଡ ବିଷୟରେ ଆପଣଙ୍କୁ କହିବି, ଆରାମସେ ଘରେ ବସିକି କରିବେ। 2024 ଇଲେକ୍ସନ ଆସୁଛି, ଭୋଟର ଆଇଡି କରେକ୍ସନ ଆରମ୍ଭ ହେଇଯାଇଛି। କରେକ୍ସନ କରିପାରିବେ, ନୂଆ ମଧ୍ୟ ଆପ୍ଲାଏ କରିପାରିବେ ଭୋଟର ଆଇଡି କାର୍ଡ। ଯୋଉମାନଙ୍କର ଭୋଟର ଆଇଡି କାର୍ଡ ନାହିଁ ସେମାନେ ମଧ୍ୟ ତିଆରି କରିପାରିବେ ନୂଆ। ଯୋଉମାନଙ୍କର କିଛି ଭୁଲ ଅଛି ସେମାନେ ସଂଶୋଧନ କରିପାରିବେ। କିପରି ଆପ୍ଲାଏ କରିବେ, କଣ ଫର୍ମ, ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଆସନ୍ତୁ। ତ ଆପଣ ଯଦି ମୋବାଇଲରେ ତିଆରି କରୁଛନ୍ତି, ଦେଖନ୍ତୁ ଗୁଗୁଲ କ୍ରୋମକୁ ପଳେଇବେ। ଗୁଗୁଲ କ୍ରୋମକୁ ଗଲା ପରେ ଖୋଲା ପରେ ତିନିଟା ଡଟ୍ ଉପରେ କ୍ଲିକ୍ କରିକି ଡେସ୍କଟପ୍ ମୋଡ୍ ଥିବ, ଡେସ୍କଟପ୍ ମୋଡକୁ କ୍ଲିକ୍ କରିବେ। ଡେସ୍କଟପ୍ ମୋଡ୍ କଲେ ଡେସ୍କଟପ୍ ମୋଡ୍ ହେଇଯିବ। ନହେଲେ ଯଦି ଆପଣ ସିଷ୍ଟମରେ କରିବେ ସିଷ୍ଟମରେ ବି କରିପାରିବେ, କିଛି ଅସୁବିଧା ନାହିଁ। ଯାଇକି ଏଠି ଟାଇପ୍ କରିବେ NVSP ଟାଇପ୍ କରିବେ। ଟାଇପ୍ କଲା ପରେ ଏମିତି ଖୋଲିବ। ଏଠି ଦେଖନ୍ତୁ ସେକେଣ୍ଡ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଆପରେ କ୍ଲିକ୍ କରିବେ, ହୋମ ପେଜ। ଆପରେ କ୍ଲିକ୍ କରିବା ପରେ ଏପରି ଖୋଲିବ। ପୋର୍ଟାଲ ଗୋଟେ ଭୋଟର ସର୍ଭିସ ପୋର୍ଟାଲ ଏମିତି ଖୋଲିବ। ଆପଣଙ୍କ ଆଗରେ ଏମିତି ଗୋଟେ ଦେଖାଯିବ, ମୋବାଇଲରେ ସ୍କ୍ରିନ୍ ସେମ୍ ଦେଖାଯିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ ଏଠି ସବୁ ଲେଖା ହେଇଥିବ ଫର୍ମ 6 ନ୍ୟୁ ରେଜିଷ୍ଟ୍ରେସନ ଫର ଜେନେରାଲ ଇଲେକ୍ସନ। ଫର୍ମ 6 ରେ ମାନେ କଣ, ଯୋଉମାନେ 18 ବର୍ଷର ଏଭବ ହେଇଛନ୍ତି ସେମାନେ ନୂଆ ଆପ୍ଲାଏ କରିପାରିବେ ଏଇ ଫର୍ମ ମାଧ୍ୟମରେ, ଅନଲାଇନରେ। ତାପରେ ଏଇଟା କଣ, ନ୍ୟୁ ରେଜିଷ୍ଟ୍ରେସନ ଫର NRI ଫର୍ମ 6A, ଯିଏ ମାନେ ଆଉଟ ଅଫ ଇଣ୍ଡିଆ କଣ୍ଟ୍ରି ଲୋକ, ଯୋଉମାନେ ରେସିଡେନ୍ସ ଇଣ୍ଡିଆର ନାହିଁ, ସେମାନେ ଇଣ୍ଡିଆ ରେସିଡେନ୍ସ ଭୋଟର ଆଇଡି ତିଆରି କରିବାକୁ NRI ଏଥିରେ ଆପ୍ଲାଏ କରିପାରିବେ। ତାପରେ ଫର୍ମ 7 ଅବଜେକ୍ସନ ଡିକ୍ଲାରେସନ ନେମ୍, ମାନେ ଡିକ୍ଲାରେସନ କରିବାକୁ ଚାହୁଁଥିଲେ ଏଥିରେ କରିପାରିବେ। ଏଇଟା ଫର୍ମ 8 ରେ, ଏଇଟା ହଉଛି କରେକ୍ସନ ପାଇଁ। ଆପଣ କରେକ୍ସନ କରିବାକୁ ଚାହୁଁଛନ୍ତି ଫର୍ମ 8 ରେ ଆପଣ ଆପ୍ଲାଏ କରିବେ, ବୁଝିଲେ କି? ସରିଲା। ତାପରେ ଆପଣ ଆପ୍ଲାଏ କଲା ପରେ ଟ୍ରାକ୍, କେମିତି ଆପ୍ଲିକେସନ ଟ୍ରାକ୍ କରିବେ। ଆପ୍ଲାଏ କରିଦେଲେ ତା ବିଷୟରେ ବି ଆପଣ ଡିଟେଲ୍ସ କହିବେ। କେମିତି ଆପ୍ଲିକେସନ ନମ୍ବର, ଗୋଟେ ଆକ୍ନୋଲୋଜି ନମ୍ବର ବାହାରିବ, ସେ ନମ୍ବରକୁ ଆପଣ ଟ୍ରାକ୍ କରିବେ। ଟ୍ରାକ୍ କଲେ ଟାଟସ୍ ଜାଣିପାରିବେ, ଆପଣଙ୍କର କେତେ ଦୂର ଗଲା ଭୋଟର ଆଇଡି କାର୍ଡ ଟାଟସ୍, ସେ ସବୁ। ତ ଆପଣଙ୍କର ଏଇଟା ଦେଖନ୍ତୁ, ଗୋଟେ ସର୍ଚ୍ଚ ଇନ୍ ଇଲେକ୍ଟ୍ରିକାଲ, ମାନେ ଆପଣଙ୍କର ଭୋଟର ଆଇଡି ଅଛି ବଟ୍ ହଜି ଯାଇଛି, ଆପଣଙ୍କର ନାହିଁ, ଆପଣ ପାଉନାହାନ୍ତି, ଆପଣ ଡିଟେଲ୍ସ ଜାଣିବାକୁ ଗଲେ ସର୍ଚ୍ଚ ମାରିବେ। ଆପଣ ନମ୍ବର ମାରିଦେଲେ କି ନା କିମ୍ବା ବିଧାନସଭା ଗୋଟେ ଇଏ ମାରିଦେଲା ପରେ ଆପଣଙ୍କର ଟୋଟାଲ ପଳେଇ ଆସିବ, ସେଇଟା ଗୋଟେ। ତାପରେ ଆପଣଙ୍କର ଏଇଟା ଡାଉନଲୋଡ୍ କରିବେ, ଆପଣ ଆଧରେ ନମ୍ବର ଦେଇକି ଡାଉନଲୋଡ୍ କରିବେ। ଜାଣିପାରିଲେ? ତ ଆସନ୍ତୁ ଆମେ ଜାଣିବା ଆଜି କେମିତି ନୂଆ ଆପ୍ଲାଏ କରିବେ। ଆପଣ ନୂଆ ଆପ୍ଲାଏ କରିବା ପରେ ଫର୍ମ 6 କୁ ଏଠି କ୍ଲିକ୍ କରିବେ। କ୍ଲିକ୍ ପରେ ଏମିତି ଗୋଟେ ଅପସନ ଖୋଲିବ। ଅପସନ କଲା ଦେଖନ୍ତୁ, ପ୍ରଥମେ ଥରେ ଆସୁଛନ୍ତି ଆପଣ ସାଇନ୍ ଅପ୍ ପ୍ରଥମ କରିବାକୁ ପଡ଼ିବ। ଆପଣ ଆକାଉଣ୍ଟ ନାହିଁ, ଆପଣ ଗୋଟେ ଆକାଉଣ୍ଟ କରିବାକୁ ପଡ଼ିବ ଇଲେକ୍ସନ କମିଶନ ଇଣ୍ଡିଆ ଇଏରେ। ଇଜି ପ୍ରୋସେସ ରେ ଏଠି ମୋବାଇଲ ନମ୍ବର ଦେବେ ଆପଣଙ୍କର, ମୋବାଇଲ ନମ୍ବର ଦେବେ। ତାପରେ ଇମେଲ ଆଇଡି ସେଟା ଅପସନାଲ, ଦେଇପାରିବେ ନ ଦେଇପାରିବେ। ତାପରେ ଏଇଟା ଯାହା ଲେଖା ହେଇଛି ସେମ୍ ତାକୁ ଦେଖିକି ଲେଖିବେ। ସେମ୍ ଦେଖିକି ଲେଖିଲା ପରେ କଣ୍ଟିନ୍ୟୁ ମାରିବେ। ୟୁଜର ଅଲରେଡି ଏକ୍ଜିଟ୍ ପ୍ଲିଜ ଲଗ୍ଇନ୍। ମୁଁ ଦେଖନ୍ତୁ ଏଇଟା ମୋର ଲଗ୍ଇନ୍ ହେଇକି ଅଛି ବୋଲି ସେ ମନା କରୁଛି ନମ୍ବରଟା। ଆପଣ ଯେତେବେଳେ ଲଗ୍ଇନ୍ ନୂଆ ନମ୍ବର ଦେବେ, କଣ୍ଟିନ୍ୟୁ ମାରିଲା ପରେ ସେ ଗୋଟେ ପେଜ ଖୋଲିବ, ଓଟିପି ମାଗିବ। ଓଟିପି ମୋବାଇଲ ନମ୍ବରକୁ ଯିବ, ଓଟିପି ଦେଲା ପରେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। କିଛି ଇଜି ପ୍ରୋସେସ ଏଠି। ସେମିତି ଆପଣ ଲଗ୍ଇନ୍ ମୁଁ କରିବାକୁ ଯାଉଛି, ଲଗ୍ଇନ୍ କରିଦେଇଥିଲେ ଆକାଉଣ୍ଟ, ଆପଣ ସେମିତି ସାଇନ୍ ଅପ୍ କରିକି ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲେ ଆପଣ ନମ୍ବର ଯାହା ଦେଇଥିଲେ ଦେବେ। ଆପଣ ପାସୱାର୍ଡ ସେତେବେଳେ ଯାହା ସେଟିଂ କରିଥିବେ ଏଠି ସେୟା ଦେବେ, ପାସୱାର୍ଡ ଦେଲେ। ତାପରେ କ୍ୟାପଚା ଆଇଡି ଯାହା ଲେଖା ଅଛି ସେମ୍ ଫିଲ୍ଅପ୍ କରିବେ। ଓଟିପି ଗୋଟେ ଯିବ ଆପଣ ମୋବାଇଲ ନମ୍ବରକୁ, ଯୋଉଟା ଆପଣ ରେଜିଷ୍ଟ୍ରେସନ କରିଥିବେ ସେତେବେଳେ ଏଇ ନମ୍ବରକୁ ଓଟିପି ଯିବ। ଓଟିପି ଗଲା ପରେ ଆପଣ ଏଠି କ୍ଲିକ୍ କରି ଭେରିଫାଇ କରିବେ। ଭେରିଫାଇ କଲା ପରେ ଦେଖନ୍ତୁ ଏମିତି ଖୋଲିଲା, ଗଣେଶ ନାୟକ ମୋ ନାଁ ପଳେଇଗଲା। ପ୍ରୋଫାଇଲ ଲଗ ଆଉଟ୍, ଲଗ ଆଉଟ୍ କରିପାରିବେ। ଦେଖନ୍ତୁ ଆପଣ ଲଗ୍ଇନ୍ କଲା ପରେ ଆପଣ ଯାହା ଚାହିଁବେ, ମାନେ ଆପଣ କରେକ୍ସନ କରିପାରିବେ। ନ୍ୟୁ କରିବାକୁ ଚାହିଁବେ, ଟ୍ରାକ୍ ଆପ୍ଲିକେସନ କରିପାରିବେ। ଆମେ ନୂଆ କରିବା, ନୂଆ ଫର୍ମ 6 ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ ଖୋଲିବ, ଲୋଡିଂ ହଉଛି। ହଁ ଏମିତି ଗୋଟେ ପେଜ ଖୋଲିବ, ପେଜ ଖୋଲି ଯାଇଛି। ପେଜ ଖୋଲିଲା ପରେ ଦେଖନ୍ତୁ ଏଠି କଣ ଲେଖା ହେଇଛି, ପ୍ରଥମ ଦେଖିବେ ଫର୍ମ ପର୍ଟିକୁଲାର। ଦେଖନ୍ତୁ ଏଠି ସବୁ ସେକ୍ସନ ଅଛି, A B C D E F G I ପର୍ଯ୍ୟନ୍ତ ଅଛି।
ଏଠି ୱାନ୍ ବାଇ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ ଲାଙ୍ଗୁଏଜ ଆପଣ ଇଂଲିଶରେ କରିବେ କି ଓଡ଼ିଆରେ କରିବେ ଏଠି ସବୁ ଅଛି ତ ହିନ୍ଦୀ ପଞ୍ଜାବୀ ଆପଣ ଚଏସ୍ ହିସାବରେ କରିବେ ମୁଁ ଇଂଲିଶରେ କରିବାକୁ ଇଂଲିଶରେ କରିବି ଷ୍ଟେଟ୍ ଆପଣଙ୍କର କୋଉଠି ଷ୍ଟେଟ୍ ବିଲଙ୍ଗ କରୁଛନ୍ତି ସେଇ ଷ୍ଟେଟ୍ ଏଠି ଦେବେ ମୁଁ ଓଡ଼ିଶାରେ କରୁଛି ଡିଷ୍ଟ୍ରିକ୍ଟ ଆପଣଙ୍କର ଦେବେ କଣ ଡିଷ୍ଟ୍ରିକ୍ଟ ଆପଣଙ୍କ ଡିଷ୍ଟ୍ରିକ୍ଟ କଣ ତାପରେ ଆପଣ ଆସାମ ବୋଲି ଏଇଠି ଆସାମ ବୋଲି କୁହନ୍ତୁ ଏଇଠି ଦେଖନ୍ତୁ କଟକରେ କେତେଟା ଆସାମ ଆଠଗଡ଼ ବାଙ୍କି ବାରବାଟୀ କଟକ ବଡମ୍ବା ଏଇ ସବୁ ଅଛି ବୁଝିଲେ କି ଆପଣ ଆସାମ ବୋଲି ହିସାବରେ ଦେବେ এটা দিলে অর ଏଇଟା ଅଛି ଏଇଟା କିଛି ଦରକାର ନାହିଁ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଟ ଦରକାର ନାହିଁ ଏବେ ନେକ୍ସଟ ଉପରେ କ୍ଲିକ୍ କରିବେ ନେକ୍ସଟ ଉପରେ ବି ସେଟା ଠିକ ମାରିଦେଲା ଏ କମ୍ପ୍ଲିଟ ହେଇଗଲା ମୋର ଠିକ ଚିହ୍ନ ଆସିଲା ଯୋଉ ଠିକ ଚିହ୍ନ ନ ଆସିଲେ କମ୍ପ୍ଲିଟ ହେଇନି ତାପରେ ନେକ୍ସଟ ମାରିଲା ପରେ ବି କି ଆସିବ ଆପଣ ତମର ଫାଷ୍ଟ ନାଁ ଲେଖିବେ ଏଠି ଫାଷ୍ଟ ନାଁ ଯାହାର ଆପ୍ଲାଏ ହଉଛି ତାହା ନାଁ ହିଁ ଲେଖା ହବ ଏଠି ପର୍ସନାଲ ଡିଟେଲ୍ସ ଲେଖିବେ ନାଁ ଲେଖା ହବ ଲେଖିବେ ଏଠି ଓଡ଼ିଆରେ ପଳେଇ ଅଟୋମେଟିକ ତାପରେ ଏଠି ସରନେମ୍ ସରି ଏଠି ନାଁଟା ଲେଖିବେ ତଳେ ସରନେମ୍ ଲେଖିବେ ସରନେମ୍ ଲେଖିବେ ଆପଣ ଗୋଟେ ଫଟୋ ଆପଣ ଏଠି ଅପଲୋଡ କରିବେ ଆପଣଙ୍କର ଅପଲୋଡ କରିଦେଲେ ହଁ ଫଟୋ ଫଟୋ ଅପଲୋଡ ଅଟୋମେଟିକ ହେଇଯିବ ଦେଲା ପରେ ନେକ୍ସଟ ଅପସନ ଆସିବ ନେକ୍ସଟ ଅପସନ କ୍ଲିକ୍ କରିବେ ପର୍ସନାଲ ଡିଟେଲ୍ସ ବି ଠିକ ହେଇଗଲା ତାପରେ ସି ରେ ନେମ୍ ସରନେମ୍ ରିଲେଟିଭ ବିଷୟ ନାଁ ଲେଖିବେ ଆପଣଙ୍କ ବାପାଙ୍କ ନାଁ ଲେଖିପାରିବେ କି ଯାହା ରିଲେଟିଭ ବିଷୟରେ ଲେଖିବେ ଆପଣ ବାପାଙ୍କ ନାଁ ଲେଖିବେ ଏଠି ବାପାଙ୍କ ନାଁ କଣ ନେକ୍ସଟ ମାରିବେ ନେକ୍ସଟ ହେଲା କଣ୍ଟାକ୍ଟ ମୋବାଇଲ ନମ୍ବର ଲେଖିବେ ଏଠି ସେଲ୍ଫ ମୋବାଇଲ ନମ୍ବର କଣ ଯାହା ଲେଖିବେ ସେଣ୍ଡ ଓଟିପି ମାରିବେ ଏଠି ମାନେ ଏଠି ଓଟିପି ଦେବେ ଏଠି ଓଟିପି ଦେଲା ପରେ ଭେରିଫିକେସନ ହେଇଯିବ ବୁଝିଲେ କି ତାପରେ ନେକ୍ସଟ ମାରିବେ ନେକ୍ସଟ ହେଲା ପରେ ଦେଖନ୍ତୁ ଏଠି ଆଧାର ଡିଟେଲ୍ସ ଏଠି ଆପଣଙ୍କ ଆଧାର ଦେଲେ ଚଳିବ ନଦେଲେ ଚଳିବ ଯଦି ଆପଣଙ୍କ ଆଧାର ନାହିଁ ଆପଣ ଆଇ ହାଭ୍ ନଟ୍ ଆଧାର ନମ୍ବର ବିକଜ ଆଉ ଆଧାର ନମ୍ବର ଏଇଟା ଆଧାର ନମ୍ବର ମାରିଦେବେ ଆଧାର ନମ୍ବର ଦେଇ ଆଧାର ନମ୍ବର ଦେବେ ଆପଣ ଚଏସ୍ ଆଧାର ନମ୍ବର ଦେଲେ ବେଟର ଆଧାର ନମ୍ବର ଦେଇଦେବେ ଆପଣ ଆଧାର ଲିଙ୍କ ହେଇଯାଇଥିବ ବି ବୁଝିଲେ କି ତାପରେ ଏଠି ଦେଖନ୍ତୁ ଜେଣ୍ଡର ଜେଣ୍ଡର କଣ ଜେଣ୍ଡର ମେଲ ଫିମେଲ ଯାହା ଆପଣଙ୍କର ପୁରୁଷ ମେଲ ଦେବେ ସ୍ତ୍ରୀ ଫିମେଲ ଦେବେ ଯାହା ଆପଣଙ୍କର ମେଲ ଦେବେ ଏଠି ନେକ୍ସଟ କରିବେ ତାପରେ ଡେଟ୍ ଅଫ ବାର୍ଥ ଆପଣଙ୍କର ଡେଟ୍ ଅଫ ବାର୍ଥ ଦେବେ ଡେଟ୍ ଅଫ ବାର୍ଥ ଆପଣଙ୍କର ଦେବେ ତାପରେ ଡେଟ୍ ଅଫ ବାର୍ଥ ଡକୁମେଣ୍ଟ କିଛି ଆପଣଙ୍କର ମାନେକର ଆଧାର କାର୍ଡ କିମ୍ବା ଟେନ୍ଥ ସାର୍ଟିଫିକେଟ ଯାହା ଗୋଟେ ଆପଣ ଦେବେ ଆଧାର କାର୍ଡ ଦେବେ ଆଧାର କାର୍ଡ ଦେଇଦେବେ ଚୁଜ୍ ଫାଇଲ କରିବେ ଆଧାର କାର୍ଡ ନେକ୍ସଟ ମାରିଦେବେ ଧର ଏଇଠି ଆପଣଙ୍କ ଆଡ୍ରେସ ଡିଟେଲ୍ସ ଦେବେ ପ୍ରେଜେଣ୍ଟ ପରମାନେଣ୍ଟ ଆଡ୍ରେସ ପୁରା ଦେବେ ଏଠି କଣ ଦେବେ ପ୍ରେଜେଣ୍ଟ ଆଡ୍ରେସ ଦେବେ ଆପଣ କୋଉଠି ରହୁଛନ୍ତି ଆଡ୍ରେସ ଦେଲେ ଆଡ୍ରେସ ଦେଇଦେଲା ପରେ ଆପଣଙ୍କର ଟାଉନ କଣ ଟାଉନ ଏଠି ଦେଇଦେଲେ ପୋଷ୍ଟ ଅଫିସ କଣ ପୋଷ୍ଟ ଅଫିସ କଣ ଏଇଠି ଦେଇଦେବେ ସବୁ ଓଡ଼ିଆ ପିନକୋଡ କଣ ଦେଇଦେବେ ତହସିଲ କଣ ତହସିଲ କଣ ଆପଣଙ୍କର ଏଠି ଆପଣଙ୍କ ଆଡ୍ରେସ ପ୍ରୁଫ ଟା ଗୋଟେ ଦେବାକୁ ପଡିବ ଆଧାର କାର୍ଡ ଦେଇପାରିବେ ପାସପୋର୍ଟ ଦେଇପାରିବେ ଇଲେକ୍ଟ୍ରିକ ବିଲ୍ ଦେଇପାରିବେ ପାସବୁକ୍ ଦେଇପାରିବେ ବ୍ୟାଙ୍କର ପୋଷ୍ଟ ଅଫିସ ର ଯାହା ଗୋଟେ ଦେବେ ନହେଲେ ଆର ଦେଇପାରିବେ ଆପଣଙ୍କ ଜାଗାର ଆଧାର କାର୍ଡ ଇଜି ଆଧାର ଦେଇଦେବେ ଚୁଜ୍ କରିବେ ଆପଣଙ୍କର ଏଠି ଆଧାର ଦେଇଦେବେ ଆପଣଙ୍କ ଆଧାର ଟା ଦେବେ ଏଠି ଆଧାର କାର୍ଡ ଦେଇକି ନେକ୍ସଟ ମାରିଦେବେ ନେକ୍ସଟ ମାରିଲା ପରେ ଆପଣଙ୍କର ଏଠି କାଟାଗୋରୀ ଡିସାବିଲିଟି ଅଛି ଆପଣଙ୍କର କିଛି ଅଛି ଯଦି ଆପଣ ଏଠି ଲେଖିବେ ଆପଣ ନାହିଁ କିଛି ଦରକାର ନାହିଁ ସାର୍ଟିଫିକେଟ ଆଟାଚ କରିବାକୁ ପଡିବ ଆପଣ ଏଟା କିଛି ଅପସନାଲ ଏଇଟା ପୁରା ଅପସନାଲ ଅଛି କାଟାଗୋରୀ ଟା ଆପଣ ଚାହିଁଲେ ଦେବେ ନହେଲେ ନାହିଁ ଡିସାବିଲିଟି ମାନେ କିଛି ଶାରୀରିକ ଅକ୍ଷମତା ଆପଣଙ୍କ ପାଖରେ ଅଛି ଯଦି ଦେଖା ହଉଛି ଯଦି ଆପଣ ଆଦେହରେ ଡିସକ୍ରାଇବ କରିପାରିବେ ଆପଣଙ୍କର ଇଏରେ କିଛି ଆବଶ୍ୟକ ନାହିଁ ଯଦି ନାହିଁ ଆପଣ କିଛି କରିବା ଦରକାର ଯଦି ଅଛି ଦେବେ ପସନ୍ଦ ଅଛି କଣ ଅଛି ଦେବେ ନେକ୍ସଟ ମାରିଦେବେ ତାପରେ ଫ୍ୟାମିଲି ମେମ୍ବର ଦେବେ ଏଠି ବାପାଙ୍କର ଅଛି ବାପାଙ୍କ ନାଁ ଲେଖିଦେବେ ଏଠି ତାପରେ ରିଲେସନ ଫାଦର ତାଙ୍କର ପିଏଫ ନମ୍ବର ଏଇଠି ଯାହା ତାଙ୍କର ଭୋଟର ଆଇଡି କାର୍ଡ ନମ୍ବରଟା ଯାହା ଅଛି ଲେଖିଦେବେ ଲେଖିଦେବି ତାପରେ ନେକ୍ସଟ ମାରିଦେବେ ଦେବେନି ଚଳିବ ନଦେଲେ ଚଳିବ ଏଇଟା କିଛି ଆବଶ୍ୟକ ନାହିଁ ଆପଣ ଦେଇଦେବେ ବାପାଙ୍କ ନାଁ ଲେଖିକି ଏଠି ଦେଇଦେବେ ତାପରେ ଆପଣଙ୍କର ଏଇଟା ଡିକ୍ଲାରେସନ କରିବେ ଆମେ ସିଟିଜେନ ଇନ କଟକ ଆପଣ କୋଉଠୁ ବାହାରଇଛନ୍ତି ଯୋଉ ଆଡ୍ରେସ ସେଠି ଦେବେ ତାପରେ ଷ୍ଟେଟ ଦେବେ ଏଠି ଓଡ଼ିଶା
ଡିଷ୍ଟ୍ରିକ୍ଟ ଏଠି ଦେବେ, ଡିଷ୍ଟ୍ରିକ୍ଟ ଦେବେ। ତାପରେ କେତେ ଦିନ ହେଲା ଆପଣ ରହିଲେଣି ଏଠି, କେତେ କେତେ ବର୍ଷ ହେଲାଣି, କଣ ହେଲାଣି, ଏଠି ମନ୍ଥ ଲେଖିବେ କି ଇୟର ଲେଖିବେ, ଲେଖିବେ ଆପଣ ଏଠି। ହଁ, କେତେ ଦିନ ହେଲା ରହିଲେଣି ଏଠି। ତାପରେ ଆପଣ କୋଉଠୁ ଆପ୍ଲାଏ କରୁଛନ୍ତି ସେଠି ଲେଖିବେ। ଏଟା ଡେଟ୍ ଆସିଲେ ନେକ୍ସଟ ମାରିବେ। ନେକ୍ସଟ ମାରିଲେ କ୍ୟାପଚା ଟା ଫିଲ୍ଅପ୍ କରିବେ। ଯାହା ଅଛି କ୍ୟାପଚା ଟା ଫିଲ୍ଅପ୍ କରିବେ। ଇଭୁ ମାରିବେ, କ୍ୟାପଚା ଭୁଲ ହେଲା। କ୍ୟାପଚା ଟା ଥିଲା ପରେ ପ୍ରିଭ୍ୟୁ ମାରିବେ। ପ୍ରିଭ୍ୟୁ ମାରିଲା ପରେ ଏମିତି ପୁରା ଆସିବ, ଦେଖନ୍ତୁ ଏଇ ଫର୍ମ ଟା ଆପଣ ଡାଉନଲୋଡ କରିବେ। ଯଦି ଆପଣ କିଛି ଚେକ୍ କରିଦେବେ, କିଛି ଭୁଲ ଅଛି କଣ ଅଛି ପୁରା ଚେକ୍ କରିଦେବେ। ଚେକ୍ କରି ଏଇଠି ଗୋଟେ ଆକ୍ନୋଲୋଜି ନମ୍ବର ଆସିବ। ଆପଣ ଫାଇନାଲ ସବମିଟ କଲା ପରେ ଏଇ ଯୋଉ ଆକ୍ନୋଲୋଜମେଣ୍ଟ ଲେଖା ହେଇଛି, ଏଇ ତଳ ନମ୍ବର ଗୋଟେ ନମ୍ବର ଆସିବ। ଏଇ ନମ୍ବରଟାରେ ଆପଣ ଷ୍ଟାଟସ ଚେକ୍ କରିବେ। ଏଇ ଫର୍ମ ଟାକୁ ଆପଣ ବାହାର କରିବେ, ସେଭ୍ କରି ରଖିବେ ମୋବାଇଲରେ। ଏଠାରେ ସବୁ ଦେଖିଦେଲେ ଠିକ ଅଛି, ମୋର ସବମିଟ କରିବି ପୁରା। ୟେସ୍ ୟେସ୍ ୟେସ୍, ଦେଖନ୍ତୁ ଏଇ ଆକ୍ନୋଲୋଜି ରେଫରେନ୍ସ ନମ୍ବର, ଏଇ ନମ୍ବରଟା ଆପଣଙ୍କର ନିହାତି ଦରକାର। ଏଇଟା ଆପଣ ପରେ ରିଚେକ୍ କରିବେ। ଏଇଠୁ ଓକେ ମାରି ଡାଉନଲୋଡ କରିବେ। ଏଇଠୁ କମ୍ପ୍ଲିଟ ହେଲେ ଓକେ ମାରି ଡାଉନଲୋଡ କରିସାରିଲେ ଓକେ ମାରିଦେଲେ କାମ ଅଛି। ଏଠି ସରିଲା। ଟ୍ରାକ୍ ସର୍ଚ୍ଚ କରିବେ, ଏଠି ସେଇ ଆକ୍ନୋଲୋଜମେଣ୍ଟ ଟା ଏଇଠି ଦେବେ, ରେଫରେନ୍ସ ନମ୍ବରଟା ଯାହା ଅଛି ଦେବେ। ଷ୍ଟେଟ ଟା ଓଡିଶା କରିବେ, ଷ୍ଟାଟସ ଚେକ୍ କରିପାରିବେ। ମୁଁ ଆମ ଚ୍ୟାନେଲକୁ ଯୋଉମାନେ ନୂଆ ଆସୁଛନ୍ତି ଆଉଥରେ କହୁଛି, ତାକୁ ସବସ୍କ୍ରାଇବ କରିଥିବେ, କାରଣ ଆଗକୁ ଆଗକୁ ଅଲଗା ଅଲଗା ଜିନିଷ ମୁଁ ଆପଣଙ୍କୁ ଜଣେଇବି, କହିବି ମଧ୍ୟ। ଯୋଉମାନେ ଆମର ପ୍ରିଭିୟସ ଯୋଉଟା ଆପ୍ଲାଏ କରିଥିଲି OAVS ରେ, ତାପରେ OSCC ରେ, ମୁଁ ତାର ଆଡମିଟ କାର୍ଡ କଣ ବାହାରୁଛି ତା ବିଷୟରେ କହିବି। ତାପରେ ଏକ୍ଜାମ କେବେ କଣ, ସେ ବିଷୟରେ ବି ଆପଣଙ୍କୁ ଜଣେଇବି। କିନ୍ତୁ ଆପଣ ସବସ୍କ୍ରାଇବ କରିଥିବେ, ଆପଣ ନୋଟିଫିକେଶନ ପାଇପାରିବେ ମୋଠୁ। ତ ରହୁଛି, ଜୟ ଜଗନ୍ନାଥ। ଭିଡିଓକୁ ଲାଇକ୍ କରିବେ।